ମଣିଷର ଦୁଃଖର କାରଣ ସେ ଏତିକି। ମୁଁ ଆପଣଙ୍କୁ କହିଲି ନାହିଁ, ପୁଅ ଭଲ ଭାବରେ ଜାଣେ ମୋ ବାପା ମୋତେ ଜନ୍ମ ଦେଇଛି, ବାପା ମୋତେ ପୋଷିଛି, ବାପା ଧନ ମୁଁ ଚଳିଛି, କିନ୍ତୁ ଆଜି ବାପାକୁ ପଚାରୁନାହିଁ। ପୁଅ ତାର ବାହାର ଲୋକ ଦେଖାଣିଆ ସବୁ ଘର ଘର ଦ୍ୱାରା କରି ବମ୍ବେ ଏଷ୍ଟାବ୍ଲିଶ୍ ହେଇଯାଇଥିବ, କିନ୍ତୁ ସେ ଭଲ ଭାବରେ ଜାଣେ ବାପାକୁ ମୁଁ ପଚାରୁନି। ବର୍ତ୍ତମାନ ମନୁଷ୍ୟ ସମାଜର ଅବସ୍ଥାଟା ସେଇଆ। ସେ ଠିକ୍ ଭଲ ଭାବରେ ଜାଣେ ଭଗବାନ ସବୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତା, ସେ ମୋତେ ପୋଷଣ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ମାନୁନାହିଁ। ଏଇଟା ଜଣେଇ ଦେବା ପାଇଁ ଆମେ ଆସୁଛୁ। ସେ ଯେତେବେଳେ ଆଡ଼ମିଟ୍ କରିନେବ, ପ୍ରଭୁ, ମୁଁ ଗୋଟେ ଭଲ ଲୋକ ନୁହେଁ ଆଜ୍ଞା, ମୋର ଖରାପ ଅଭ୍ୟାସ ଅଛି, କିନ୍ତୁ ମୁଁ ଆପଣଙ୍କର। ଭକ୍ତି କ'ଣ ଆଉ? ଭକ୍ତି ହେଲା ଆମେ ଭଗବାନ ପାଖରେ ଆଡ଼ମିଟ୍ କରୁଛେ, ପ୍ରଭୁ, ମୁଁ ଭଲ ଲୋକ ନୁହେଁ, ମୋତେ ଆପଣ ଭଲ ମଣିଷ ଟିକେ କରନ୍ତୁ। ଆମେ ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ, ମୋତେ ଏତିକି ଶିଖାଅ ସାହିଁ, ମୋର ଧନ ଜନ ଲୋଡ଼ା ନାହିଁ। ଆମେ ଛୋଟ ପିଲାବେଳେ ପଢ଼ୁଥିଲୁ। ଦେଖିଲେ ଏ କେତେ ବଡ଼ ଭାଗବତର ଏସେନ୍ସ। ଗୋଟେ ଭକ୍ତ ଜୀବନ ସାରା ଯାହା ପଢ଼ିବ, ତା ଏସେନ୍ସ ଏ ଭଜନରେ ଅଛି। ମୋର କିଛି ଦରକାର ନାହିଁ ପ୍ରଭୁ, ମନକୁ ଆପଣ ସୁଖ ଦେଇପାରିବେ। କ'ଣ ମୋବାଇଲ, ଟିଭି, ପଇସା, ଟଙ୍କା ସୁଖ ଦେବ? ମନକୁ ସରସ ଆପଣ କରିଦେଇପାରିବେ। ମୋ ବୁଦ୍ଧିକି ଆପଣ ହିଁ ସବୁ ଦେଇପାରିବେ।